ଆଜି ତାର ନେଇକି ଆସିଥିଲା ରଖିଛି ମସ୍ତ ଦେଖୁଥିଲେ ଚିଙ୍ଗୁଡ଼ି ଫ୍ରାଏ କରି ରଖିଛି ଆମର କେଉଁଠି ଅଛନ୍ତି ଦେଖ ନମସ୍କାର ଜୟ ଜଗନ୍ନାଥ ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ ତ ଫ୍ରେଣ୍ଡସ୍ ଝିଅ ବର୍ତ୍ତମାନ ଫ୍ରୁଟି ପିଉଛି ଆମେ ଦେଖିବେ ଗାଡ଼ିରେ ବସିଛୁ ଏପଟେ ବଡ଼ନାନୀ ଆଉ ସାନମଞ୍ଜା ସାନମଞ୍ଜା ଆଉ ଝିଅ ମୋର ଫ୍ରୁଟି ପିଉଛନ୍ତି ଆଉ ଆଗରେ ସାନ ନାନୀ ତାର ନଳୀ ପାମ୍ପଡ଼ ଖାଉଛି ବସିକି ଆମେ ଆଜି ଆସିଛୁ ଝୁମ୍ପୁରାରେ ବର୍ତ୍ତମାନ ଅଛୁ ଆଜି ପୁରା ମାନେ ଗୋଟେ ରାଉଣ୍ଡ ପୁରା ବୁଲିବୁ ସକାଳୁ ବାହାରିଛୁ ଆଉ ଢେର ସାରା ରାସ୍ତାରେ ଗପି ଗପି ଆସୁଥିଲୁ ତେଣୁ ବର୍ତ୍ତମାନ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ ବର୍ତ୍ତମାନ ଟାଇମ୍ ହେଲାଣି 11:30 ଝିଅ ମୋର ଖାଲି ଜୁସ୍ ଜୁସ୍ କହିକି ଜୁସ୍ ଦେଖୁଛି ଝୁମ୍ପୁରା ହେଇକି ପୁରା ଆଜି ମାନେ ସନ୍ଧ୍ୟାବେଳେ ଯାଇ ଘରକୁ ଯିବା ତ ଫ୍ରେଣ୍ଡସ୍ ଆମେ ଅଧା ରାସ୍ତାରେ ଆସିକି ଗୀତା ଦିଗରେ ପହଞ୍ଚାଇଛୁ ଆଉ ବାନ୍ଧିକର ସେଇଟା ଜାଗା ବାନ୍ଧିଛୁ ଆମର କୋଉଠି ଅଛନ୍ତି ଦେଖ ବାନ୍ଧିଛୁ ଆଉ ଲୁଚିବା ଜାଗା ଝିଅ ମାନେ ପାଇଗଲେ ଭାଞ୍ଜିଙ୍କର ସବୁ ଖେଳନା ABCD ତାକୁ ଧରି ବସିଯାଇଛନ୍ତି ଗୀତା ଦେଇ ତାର ଆମେ ଯେମିତି ପହଞ୍ଚୁ ରୋଷେଇ ଷ୍ଟାର୍ଟ କରୁଛି ଆମର ପାଇଁ ଆଉ ଚିଙ୍ଗୁଡ଼ି ତାର ନେଇକି ଆସିଥିଲା ରଖିଛି ମସ୍ତ ଦେଖୁଥିଲେ ଚିଙ୍ଗୁଡ଼ି ଫ୍ରାଏ କରି ରଖିଛି ଆଉ ତାକୁ ଏବେ ମସଲା ଦେଇକି କଷିକି ଚିଙ୍ଗୁଡ଼ି କଷିବ ଆଉ ଖାଇବା ପାଇଁ ଦେବ କହୁଛି ବଢ଼ିଆ ହେଇଛି ଚିଙ୍ଗୁଡ଼ିଟା ଫ୍ରେଣ୍ଡ କେମିତି ମସଲାରେ କଷା ହେଉଛି ଚିଙ୍ଗୁଡ଼ି ପାଟିରୁ ଲାଳ ଗଡ଼ି ପଡ଼ିବ ଫାଇନାଲି ଗୀତା ଦେଇ ଆମକୁ ଭାତ ଖୁଆଇକି ଛାଡ଼ିବ ଆଉ ଦେଖୁଥିବେ ଭାତ ତାର ଚିଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ଭାଜିଦେଲା ଭର୍ତ୍ତା ବନେଇଥିଲା ଡାଲି ଖୁଆଇକି ଦେଲା ଆଉ ଖାଇଦେବା ଦିଦି ଘରେ ଦୁଇଟା ଆମେ ଗୀତା ଦି ଘରୁ ଖାଇ ପିଇକି ପୁଣି ବାହାରି ପଡ଼ିଲୁ ଆଉ ଝିଅ ମୋର କିନ୍ତୁ ଖାଇଲା ନାହିଁ ଜମାର ସିଏ ତ ତାର ଖେଳନା ପାଇଲେ ହେଲା ଆଉ ଦୁଇ ଭାଇ ଭଉଣୀ କେତେ ବଢ଼ିଆ ବସିଦେଇଛନ୍ତି ମଝିରେ ସେପଟେ ବଡ଼ନାନୀ ଏପଟେ ମୁଁ ବସିଛି ଆଉ ତାଙ୍କ ଦୁଇ ଜଣ ବଢ଼ିଆ ବସିଛନ୍ତି ଆଉ ଖୁସି ସେମାନେ ତାଙ୍କର ସୁଇଙ୍ଗ ଫୁଇଙ୍ଗ କଲେ ଆଉ ସେ ଖେଳନା ପାଇଲେ ସେ ଖେଳନାରେ ପୁରା ମସ୍ତ ଖେଳିଲେ ତେଣୁ ସେମାନେ ଦୁଇ ଜଣ ପୁରା ଖୁସି ଅଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ କାର୍କୁ କେମିତି ତାର ମାନେ ପ୍ରତୀକ ହିସାବରେ ସାଉତିକି ରଖିଛି ଆଉ ଟାଟାର ଗାଡ଼ିରେ ତାର ବସ୍ ଛାତ ଉପରେ ନେଇକି ରଖିଛି ଗୋଟେ ଅଲଗା ପ୍ରକାର ପୁରା ମାନେ ଜବରଦସ୍ତ ଆକ୍ଚୁଆଲି ଏମିତି ରଖିବା କଥା ଗୋଟେ ଆଗରେ ଦେଖିପାରୁଥିବେ ଛକ ଏଇ ଛକରୁ ଆମେ ରାଇଟ୍କୁ ଯିବା ଏଇଠି ଭଞ୍ଜାଙ୍କର ସ୍କୁଲ ରହିଛି ଏଇଟା ହେଉଛି ସାନ ନାନୀମାନଙ୍କର ବଡ଼ ଭଞ୍ଜା ସ୍କୁଲରେ ଦିଆହେଇଛି ବିଦ୍ୟାଭବନ ଆଉ ଏଇଟା ଉଖୁଣ୍ଡା ପାଖରେ ଅଛି ତ ଆମେ ବଡ଼ ଭଞ୍ଜାକୁ ଦେଖା ପାଇଁ ଆସିଥିଲୁ ଦେଖା କଲୁ ଆଉ ସେଠି ନାନୀମାନେ କଥା ହେଉଛନ୍ତି ଆଗରେ ବସିଛନ୍ତି ସେପଟେ ନାନୀ ଆଉ ବଡ଼ ନାନୀ ଆଉ ଝିଅ ବସିଛନ୍ତି ଗାଡ଼ି ଭିତରେ ଏପଟେ ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ହଷ୍ଟେଲ ଏରିଆ ଆଉ ଏଇଠି ପିଲାମାନେ ସବୁ ରୁହନ୍ତି ଆଉ ସେ ସାମ୍ନାରେ ଦେଖୁଥିବେ ସ୍କୁଲ ସେପଟେ ସ୍କୁଲ ରହିଛି ଆଉ ଏଇଠୁ ବାହାରିକି ପିଲାମାନେ ସ୍କୁଲ ଯାଆନ୍ତି ଆଜି ଯେହେତୁ ଶନିବାର ଏଇଟା ଉଖୁଣ୍ଡା ମାର୍କେଟ ଏରିଆ ଆଉ ଏଠି ହାଟ ଲାଗିଛି ମୁଁ ଆଗରେ ଦେଖିବି ଆପଣଙ୍କୁ ଆଉ ଏଇ ଦେଖନ୍ତୁ ଏଇଠି ହାଟ ଲାଗିଛି ଏବେ ଏବେ ହେଲାଣି ଆଉ ଟିକେ ସନ୍ଧ୍ୟା ହେଲେ ଭିଡ଼ ହେବ ଏବେ 1:30 ହେଉଛି ନା ସନ୍ଧ୍ୟା ହେଲେ ବହୁତ ଭିଡ଼ ହେଇଗଲାଣି ମୁଢି ପୁରା ନେଇକି ସେଠି ଗାଡ଼ିରେ ଲୋଡ଼ କରୁଛି ଭେଣେ ଅଛନ୍ତି ଦେଉଛନ୍ତି ଏପଟେ ଭଞ୍ଜା ଭଞ୍ଜା ଝିଅ ଆଉ ଭଞ୍ଜା ମସ୍ତ ଖେଳୁଛନ୍ତି ତାଙ୍କର ଗିରି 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 ତ ଫ୍ରେଣ୍ଡସ୍ ଆଜି ବନେଇବା ଆଉ ବଡ଼ି କଖାରୁ ବଡ଼ି ଘରେ କଖାରୁ ବଡ଼ି ବନେଇବା ଏବେ ଖରାଦିନ ଆସିଗଲାଣି ବଡ଼ି ବନେଇକି ରଖିବା ତେଣୁ ମାଆର ମା ତାର ସବୁ ଆରେଞ୍ଜ କରିଛି ଦେଖୁଛି କଖାରୁ ଆଉ ଏଥିରେ ବିରିକୁ ଗ୍ରାଇଣ୍ଡର କରି ରଖିଛି ପୁରା ପିସି ଦେଇଛି କଖାରୁ ଆଉ ତାର କ'ଣ ମସଲା ଫସଲା ରେଡ଼ି କରିଛି ଏଥିରେ ଶିଳପତା ଆଣୁଛି ପାଖକୁ ଏଠି ବସିକି କରିବ ଝିଅ ଆଉ ଅରୁଣ ବାବୁ କେମିତି ମସ୍ତ ଖେଳୁଛନ୍ତି ତାଙ୍କ ଦୁଇ ଜଣ ବଢ଼ିଆ
ମା କରୁଛି ଯେହେତୁ କହିଲି ମୁଁ ବି ଟିକେ କରିବା, ଆଉ ବଢ଼ିଆ ଲାଗେ। ବାସ ପକେଇବା ତ ଟିକେ ଟିକେ ଗୋଲ ଗୋଲ କରି, ଆଉ କ'ଣ ଅଛି, ତେଣୁ ମୁଁ ବି ଆରମ୍ଭ କରିଦେଲି। ଫ୍ରେଣ୍ଡସ୍, ସକାଳୁ ସକାଳୁ ବହୁତ ବର୍ଷା ହେଉଥିଲା, ଆମେ ଭାବୁଥିଲୁ ଆଜି ଏସବୁ କାମ ହେଇପାରିବ ନାହିଁ। ମା ଗତକାଲି ତାର ସବୁ କାମ ଅଧା କରିଦେଇଥିଲା, ତେଣୁ ଆମେ ଆଜି କନଫ୍ୟୁଜ୍ ଥିଲୁ, କିନ୍ତୁ ସକାଳୁ ବର୍ଷା ହେଉଥିଲା କିନ୍ତୁ ଛାଡ଼ି ଯାଇଛି ବର୍ଷା ଆଜି। ଆଉ ଖରା କେତେ ଜୋର ହେଉଛି ଦେଖୁଥିବେ, ଗରମ ହେଉଛି, ଆଉ ସରି ଆସିଲାଣି। ବାସ୍ ମା ଅଳ୍ପ କରିଥିଲା, ଏଇଟା 1 କେଜିର ବିରି, ଆଉ 1 କେଜି ବିରିରେ କରାହେଇଛି, ଆଉ ୟାପରେ ଆହୁରି କରିବା। ଆଉ ବାକି ଏଇଟା ଲାଷ୍ଟ ରହିଛି, ଏଇଟା ହେଲେ ଆମର ଆଜିର ସରିବ। ଦେଖନ୍ତୁ ଏତିକି ହେଲାଣି, ମା ପୁଅ ମିଶିକି ଆମର କରିଛୁ। ଝିଅ ଗାଧେଇନି, କିଛି ନାହିଁ, ଶୋଇପଡ଼ୁଛି, ଆଉ ସେଠି ସୋଫାରେ କିଛି ସମୟ ଶୋଇଲା, ଏବେ ଆସିକି ମୋ କୋଳରେ ଶୋଇଛି। ଦେଖୁଛୁ ଏଇଟା, ଉଠ ମା ଉଠ, ଆବୁ ହବ ନାଇଁ କି ଆଜି, ମାମ ଖାଇବ ନାଇଁ କି, ସେ ଖାଇନି, ଟାଇମ ହେଲାଣି 1:40। ତ ଫ୍ରେଣ୍ଡସ୍, ସକାଳ ହେଇଛି, ବର୍ତ୍ତମାନ ଟାଇମ୍ ହେଲାଣି 9:00। ଉଠିଛି, ଉଠି ଉଠି କେକ୍ ଖାଉଛି, ସୁଇସ୍ ରୋଲ ଏଇଟା ତାର ଖାଉଛି, ସେପଟେ ଗେମ୍ ଖେଳୁଛି। ଯେହେତୁ ସରସ୍ୱତୀ ପୂଜା, ଚାଲନ୍ତୁ ସକାଳୁ ଗାଧେଇଦେବା, ଗାଧେଇକି ବ୍ରେକଫାଷ୍ଟ କରିବା। ସେପଟେ ପରଟା ବନେଇ ଦେଇଛି, ଆଉ ଗାଧେଇକି ପରଟା ଖାଇବା ମସ୍ତ। ଫ୍ରେଣ୍ଡସ୍, ମସ୍ତ ଗାଧେଇକି ରେଡ଼ି ହେଇଗଲି, ଆଉ ବର୍ତ୍ତମାନ ଯିବା ବ୍ରେକଫାଷ୍ଟ କରିବା। ଝିଅକୁ ବି ବ୍ରଶ କରେଇ ଦେଇଛି, ମୁଁ ଗାଧେଇ ଦେଲି, ଝିଅ କିନ୍ତୁ ଗାଧିନି, ସେ ଗାଧେଇବ ପରେ, ଆଉ ଝିଅର ମୋର ମିଶିକି ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ପରଟା ରୁଟି ବନେଇ ଦେଇଛି, ଏଗୁଡ଼ା 2ଟା ରୁଟି କାଲିର ଥିଲା, ତାକୁ ବି ତେଲ ଦେଇ ଶିଖି ଦେଇଛି, ପରଟା ତଳେ ବନେଇ ଦେଇଛି, ଆଉ ହଟକେସ୍ ରଖିଦେଇଛି। ଏପଟେ ଡାଲମା ବି ବସେଇ ଦେଇଥିଲି, ଡାଲମା ଅଲମୋଷ୍ଟ ହେଇଗଲାଣି, 4ଟା ସିଟି ମାରିଛି, ବନ୍ଦ କରିଦେଇଛନ୍ତି ବାପା। ବାସ୍ ଡାଲମା ସିଝି ଯାଇଛି, ତାକୁ ଖାଲି ଛୁଙ୍କ ଦେଲେ ହେଲା। ଆଉ ଏପଟେ ଭାଉଜ ଆଣିକି ଦେଲେ କ୍ଷୀର, ବର୍ତ୍ତମାନ କ୍ଷୀର ଟିକେ ଗରମ କରିଦେବା। ହେଇଯାଇଛି ସକାଳୁ ସକାଳୁ, ଆଉ ଏଇଟା ଭଜା କାଲି ରାତିରେ ମାଆର ଅର୍ଡ଼ର ହେଇଛି, ବାଇଗଣୀ ଦେଖୁଥିବେ, ବାଇଗଣ ମାଆ କାଟିଦେଇଛି, ଏକୁ ଛାଣିବା। ଆଉ ବେସନ ହାଲକା ନେଇଛି, ଯଦି ଦରକାର ହବ ପୁଣି ଆଡ଼୍ କରିବା, କାହିଁକିନା ବିଶେଷ ନାହିଁ, ପରଟା ଅଲରେଡ଼ି ହେଇଛି, ଚାର ଲଙ୍କା କାଟିଥିଲି ଛୋଟ ଛୋଟ କରି, ଆଡ଼୍ କରିଥିଲି। ଟିକେ ହାଲକା ହଳଦୀ ପକେଇବା, ଟିକେ ରେଡ଼୍ ଚିଲି ଟିକେ ପକେଇଦେବା, ଲୁଣଟା ଆଡ଼୍ କରିବା। ଫ୍ରେଣ୍ଡସ୍, କ୍ଷୀର ଗରମ ହେଇଗଲାଣି, ଏପଟେ ତେଲ ବି ଦେଇଦେଇଛି, ପାଖାପାଖି ଗରମ ହେଇଆସିଲାଣି, ଟିକେ ପକେଇ ଦେଖିବା, ଗରମ ହେଇଗଲାଣି, ଆଉ ବାଇଗଣୀ ଛାଣିବା ଏବେ। ଆଉ ବାଇଗଣ ଗୋଟେ ଦେଇଦେଇଛି, ଆଉ ଗୋଟେ ଦେଇଦେବା, ଗୋଟେ ଛୋଟ ସାଇଜ୍ ଦେଇଦେବା, ଗୋଟେ 3ଟା ଜାଗା ହେଇଯିବ। ପତଳା କରିଦେଲି ତାଙ୍କୁ କ'ଣ ଦେଖିବା, ମୋତେ ଆଉଟ ଲାଗୁଛି। ସ୍ୱତନ୍ତ୍ର ଯେଉଁ ଦେଇଥିଲେ ଦେଖିଥିବେ, ଟିକେ ଏପରିକା ହେଲାଣି, ଏତେ ଖାସ ହେଇନି, ଯାହା ହେଲେ ବି ହେଇଯାଇଛି ପ୍ରଥମଟା, ଆଉ ଗୋଟେ ହାତରେ ମୋବାଇଲ ଗୋଟେ ହାତରେ ପକେଇଲା ବେଳକୁ ଟିକେ ଅଡୁଆ ହଉଛି। ଲାଗୁଛି ଆଗ ଅପେକ୍ଷା, କିନ୍ତୁ ଟୁପା ଟୁପା ତ ପଡ଼ିଯାଉଛି ଚାରିପଟେ, କି ଚଳିବ। ତ ଦେଖୁଥିବେ ଏହିପରି ଆମର ବାଇଗଣୀ ହେଇଛି, ଆଉ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି ହେଲା। ଠିକ୍ଠାକ୍ ଅଛି, ବାଇଗଣ ବି ଦେଖୁଥିବେ ପୁରା ସିଝି ଯାଇଛି ଭିତରେ, ଆଉ ଆଜିର ଡାଲମା ବି ମୋର ହେଇଗଲା, ତରକାରୀ କମ୍ ଡାଲମା ଦିଶୁଛି, ଆଉ ଭଜା ଅଛି, ଡାଲମା ଭଜା ବାଇଗଣୀ ଆଣି ଆସିଛି, ପରଟା ଆଉ ପିଆଜ ଶାଗ ଟିକେ ଥିଲା, ତ ଯେଉଁ ବେସନଟା ପଡ଼ିଗଲା ସେଥିରେ ପକେଇ ଦେଇଛି, ଏଇଟା ଗୋଟେ ବ୍ୟାଚ୍ ଏଥର ଦେଇଦେଇଛି, ଆଉ ଗୋଟେ ଏଇଟା ଚାଲିଛି, ଆଉ ପିଆଜ ପକୁଡ଼ି। ଆଉ ଫ୍ରେଣ୍ଡସ୍, ସେଦିନ ଯେଉଁ ବଡ଼ି ବନେଇଥିଲୁ ଦେଖନ୍ତୁ, ଆଜି ଓଲଟିଆ ପଟେ କରିଦେଇଛୁ, ତଳପଟ ସେଟା ସାଇଡ଼୍ଟା ଶୁଖିବ ବୋଲି। ସ୍କୁଲରେ ମା ଆଉ ଝିଅ ଆସିଛନ୍ତି ପୂଜା କରିବା ପାଇଁ, ସ୍କୁଲରେ ଚାଲିଛି ପୂଜା, ଏ ଦେଖୁଥିବେ ମା ଆଉ ଝିଅ ଆସିଛନ୍ତି, ଝିଅ ଧାଇଁଛି ମୋତେ ଦେଖିକି, ସିଧା ଧାଇଁଛି ମୋତେ ଦେଖିକି, ଧାଇଁ ଧାଇଁ ଆସୁଛି, ଧାଇଁ ଧାଇଁ ଆସୁଛି। ଇଏ ହେଉଛି ଆମ ସାଙ୍ଗର ଜନସେବା କେନ୍ଦ୍ର, ଏଇଠି ଆସିଛି, ତା ପାଖରେ କିଛି କାମ ଅଛି, ଆଉ ସାଙ୍ଗଟା ବୋଲି ଆସିଛି ତା ପାଖକୁ, ଯେ ସେ ଜାଣି ଜାଣି ମୋତେ ଡେରି କରୁଛି,
ଆଉ କରିବା ତ କହିଦେଉଛି ଆଉ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି।